ଆମେ ଯାଇନେ କିଛି ସୁରକ୍ଷା ଅଛି କି ନାହିଁ ଆମେ ଜାଣିନେ, କିନ୍ତୁ ଏଇ ଯିବା। ହଁ, ଗାଡ଼ି ବି ନାହିଁ ଆମର, ବୁଢା ବୁଢ଼ୀ ଛୁଆ ଛୋଟ ଛୋଟ ଛୁଆ ଅଛନ୍ତି। ସରପଞ୍ଚ କିଛି କହିନାହାନ୍ତି ଆମକୁ, ନା ସରକାରୀ ଅଧିକାରୀ ଆପଣଙ୍କୁ ଜଣେଇ ନାହାନ୍ତି କି ବାତ୍ୟା ଆସୁଛି ପଳେଇ ଯାଉ ବୋଲି? ନା ନା, ଏଠି ଆମେ ଦେଖୁଛୁ ସମସ୍ତେ କଚ୍ଚା ଘର, ପକ୍କା ଘର କାହାର ନାହିଁ, ପକ୍କା ଘର କାହାରି ନାହିଁ। ଆମେ ଏଠି 40 ବର୍ଷ କି 50 ବର୍ଷ ରହିଲେଣି, ଆଜି ପର୍ଯ୍ୟନ୍ତ ଆମର ଘର ଦ୍ଵାର କିଛି ନାହିଁ। ଆମେ ତ ଗରିବ ଲୋକ, ଆମେ ଏଇ ଗେଡ଼ି ସାଉଣ୍ଡୁଛେ, କେଇଠି ମାଛ ଧରୁଛେ, କେଇଠି ଖଟିନା ଆମେ ଖାଇବା, ଆମର ଜାଗା ଜମି କିଛି ନାହିଁ। ଆଉ ସେଇଥିପାଇଁ କହୁଛନ୍ତି ତମର ଜାଗା ନାହିଁ, ଆମେ ଘର ଦେଇପାରିବୁନି।